जो भी कसम खाई थी हमने, वादा किया था जो मिलके, तूने भी जीवन में लाया था मेरे सवेरा। ଆପଣମାନଙ୍କୁ ଗୋଟିଏ ଛୋଟିଆ ବ୍ଲଗ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟି ଆପଣଙ୍କୁ ଲେନ୍ଦି କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ। ଏଇ ବ୍ଲଗ୍ର ଟପିକ୍ ଆମେ ରଖିବା, ମୋ ଡେଷ୍ଟିନେସନ୍ ପାଖ ହେଇଗଲା। ଏଇ ବ୍ଲଗ୍ର ନାଁ ରଖିବା, ମୋ ଡେଷ୍ଟିନେସନ୍ ପାଖ ହେଇଗଲା। ସତରେ ମୋ ଡେଷ୍ଟିନେସନ୍ ପାଖ ହେଇଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବା ଜାରକା। ରୋଡ଼ ବ୍ଲଗିଂ ମାଧ୍ୟମରେ ଆମେ ଜାରକାରେ ପହଞ୍ଚି ଯାଉଛେ। ମୁଁ ଆପଣଙ୍କୁ ପୁରା ମଙ୍ଗୁଳି ଛକ ପାଖରୁ ସୁଟିଂ ଆରମ୍ଭ କରିଥିଲି। ଚହଟା, ଭଦ୍ରକ, ପାଟପୁର ଏମିତି ଲେଖା ହେଇଛି। ଚହଟା, ଭଦ୍ରକ, ପାଟପୁର ଲେଖା ହେଇଛି। ତେଣୁ ଆପଣ ଯଦି ଚହଟା ଜାଣିଛନ୍ତି, ଭଦ୍ରକ ଜାଣିଛନ୍ତି, ପାଟପୁର ଜାଣିଛନ୍ତି, ଆପଣ ଯଦି ଏସବୁ ଜାଗା ଜାଣିଛନ୍ତି, ତାହେଲେ ଆରେ, ମୁଁ ଭାବୁଛି ଏପଟେ ପଳେଇବାଟା ଭଲ। ଚହଟା, ଭଦ୍ରକ, ପାଟପୁର। ପାଟପୁରଟା ଆମ ଜାରକାରୁ ଗୋଟେ ଡାଇଭରସନ୍ ନେଲେ ପାଟପୁର ହେଇଯିବ, ଆଉ ଚହଟା ବି ସେଇ ଜାରକାରୁ ଗୋଟେ ଡାଇଭରସନ୍ ନେଲେ ହେଇଯିବ। ଚହଟା, ପାଟପୁର ଗଲା। ଭଦ୍ରକଟା ଆପଣଙ୍କର ସିଧା ରହିବ, ମାନେ ଜାରକାରୁ ଟୁୱାର୍ଡ଼ସ୍ ଆପଣ ଯିବେ ପାଣିକୋଇଲି। ପାଣିକୋଇଲିର ଆଗକୁ ଗଲେ ଆପଣଙ୍କର ପଡ଼ିବ ଭଦ୍ରକ। ଭଦ୍ରକ ଆଗକୁ ଗଲେ ବାଲେଶ୍ୱର, ବାଲେଶ୍ୱର ଆଗକୁ ଗଲେ ଜଳେଶ୍ୱର, ଜଳେଶ୍ୱର ଆଗକୁ ଗଲେ ଖଡ଼ଗପୁର, ଖଡ଼ଗପୁର ଆଗକୁ ଗଲେ କୋଲକାତା। କୋଲକାତାରେ NH 16 and. ଆପଣମାନେ ଭାବୁଥିବେ ଯେ ଭିଡ଼ିଓ କାହିଁକି କରାହେଉଛି। ଦେଖନ୍ତୁ, ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ କଲି। ଏଥିରେ ମୋତେ କିଛି ଖୁସି ମିଳୁଛି ବୋଲି ମୁଁ କରୁଛି ନା। ଆପଣଙ୍କୁ ଭିଡ଼ିଓ ଦେଖିପାରନ୍ତି, ନ ଦେଖିକିରି ସ୍କିପ୍ କରିପାରନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କର ରୋଡ଼ ବ୍ଲଗିଂକୁ ଭଲ ପାଉଛନ୍ତି, ସେମାନେ ତ ନିଶ୍ଚୟ ଦେଖିବେ ନା। ତେଣୁ ସେମାନଙ୍କ ପାଇଁ ମୋ ବ୍ଲଗିଂଟା କ'ଣ ହେଲା? ଗୋଟେ ଏଣ୍ଟରଟେନମେଣ୍ଟ ହେଲା। କେଉଁମାନଙ୍କ ପାଇଁ? ଯେଉଁମାନେ ରୋଡ଼ ବ୍ଲଗିଂ, ବାଇକ୍ ବ୍ଲଗିଂ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ମୋ ବ୍ଲଗିଂଟା ଗୋଟେ ଏଣ୍ଟରଟେନମେଣ୍ଟ। ସେମାନେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ। ମୋ କହିବା କଥା, ଜାରକା ହେଇଗଲା। ଜାରକା ଭିତରେ ମୁଁ ବ୍ଲଗିଂ କରିବି ନାହିଁ, କାରଣ ଜାରକା ଭିତରେ ଏବେ ଚାଲିଛି ଫଙ୍କସନ୍। ମୁଁ ଜାରକା ଭିତରେ ପଶିବା ପୂର୍ବରୁ ବ୍ଲଗିଂକୁ ବନ୍ଦ କରିଦେବି। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ।